ମାତରମ୍। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶ୍ରମିକମାନଙ୍କ ହିତ ପାଇଁ ସର୍ବଦା କାର୍ଯ୍ୟରତ ଆମର ଏହି ଚ୍ୟାନେଲଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସୁଥାଏ, ତେବେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ସହ ଆପଣଙ୍କ ସୁଚିନ୍ତିତ ମତାମତ ଦେବାକୁ ଅନୁରୋଧ। ଆଜି 2021 ଅପ୍ରେଲ 10 ତାରିଖରେ ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ଖପୁରିଆ ଶିଳ୍ପାଞ୍ଚଳ କର୍ମଚାରୀ ସଂଘର କର୍ମଚାରୀମାନେ ଦୀର୍ଘ ଦିନର ଦାବି ହାସଲ ନିମନ୍ତେ ଶୈଳଶ୍ରୀ ଏଣ୍ଟରପ୍ରାଇଜ୍ କମ୍ପାନୀ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଦେଖନ୍ତୁ, ଦୁଃଖର ସହ କହିବାକୁ ପଡ଼ୁଛି, ଏଇ ଖପୁରିଆ ଶିଳ୍ପାଞ୍ଚଳରେ ଶୈଳଶ୍ରୀ ଏଣ୍ଟରପ୍ରାଇଜରେ କର୍ମଚାରୀମାନେ 1991 ମସିହାରୁ କାମ କରିଲେ। ଦୀର୍ଘ 10 ବର୍ଷ ଧରି କାମ କଲା ପରେ ସେମାନଙ୍କର ପିଏଫ୍, ଇଏସ୍ଆଇ କିଛି କଟିଲା ନାହିଁ। ସେଇ କମ୍ପାନୀର ମାଲିକ ସେଇ କମ୍ପାନୀର ନାଁ ପରିବର୍ତ୍ତନ କରି ସେଇ ଲୋକମାନଙ୍କୁ ସେଠି ରଖିଲେ। ଆଉ 2003 ମସିହାରେ ସେମାନଙ୍କୁ ଅନ୍ୟାୟ ଭାବରେ ଚାକିରିରୁ ବହିଷ୍କାର କରିଦେଲେ। ଯେଉଁ କର୍ମଚାରୀମାନେ ବହିଷ୍କାର ହେଲେ, ସେମାନେ କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ତାଙ୍କର ନୀତି ଆଉ ନିୟମ ଅନୁସାରେ ଅଭିଯୋଗ ଜଣାଇଲେ। ପରବର୍ତ୍ତୀ ସମୟରେ ଶ୍ରମ ଅଦାଲତରେ ସେଇଟା ବିଚାର ହେଲା। 2011 ମସିହାରେ ମାନ୍ୟବର ଲେବର କୋର୍ଟ ନିର୍ଦ୍ଦେଶ ଦେଲେ, ଯେଉଁମାନେ ବହିଷ୍କାର ହେଇଛନ୍ତି ସେମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ଦିଆଯାଉ, ତା ସହିତ ବସିଥିବା ଦିନର ଯେଉଁ ବେତନ ଗୁଡ଼ିକ 50% ଦିଆଯାଉ। ଯଦି ନ ଦିଆଯାଏ, 10% ସୁଧରେ ମାଲିକ ଶ୍ରମିକଙ୍କୁ ପଇସା ଦେବ। ଏଇଟା 2011ରେ ନୋଟିଫିକେସନ୍ ହେଲା ଆଉ ଗେଜେଟ୍ ନୋଟିଫିକେସନ୍ ବି ହେଲା। ତଥାପି ବି ମାଲିକ ଶ୍ରମିକମାନଙ୍କର ଦୁଃଖ ଶୁଣିଲେ ନାହିଁ। କର୍ମଚାରୀମାନେ ବାଧ୍ୟ ହୋଇ ପୁନର୍ବାର ଭୁବନେଶ୍ୱର ଶ୍ରମ ଅଦାଲତରେ କେସ୍ କରିଲେ। ପୁନର୍ବାର ଅଦାଲତର କେସ୍ ପରେ 2018ରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଲେ, ଯେଉଁ ବହିଷ୍କାର 8 ଜଣ କର୍ମଚାରୀକି କରିଛନ୍ତି, ପ୍ରତ୍ୟେକ କର୍ମଚାରୀର 3,11,477 ଟଙ୍କା ହିସାବରେ ଦେବା ପାଇଁ। ତାହା ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଆମେ ଜାଣିବାକୁ ପାଇଲୁ, ଦୁଃଖ ଆଉ ଲଜ୍ଜାର ବିଷୟ, କମ୍ପାନୀର ମାଲିକ କର୍ମଚାରୀଙ୍କୁ ତାଙ୍କର ପ୍ରାପ୍ୟ ପଇସା ନ ଦେଇ ସେ ଓଡ଼ିଶା ଛାଡ଼ି ଆପଣଙ୍କର ମହାରାଷ୍ଟ୍ର ଅଲଗା ଜାଗାକୁ ଚାଲିଗଲେ। କିନ୍ତୁ ଭିତରେ ଭିତରେ ଏଠିକାର ରୁଚି କମ୍ପାନୀକୁ, ଯେହେତୁ ରୁଚି କମ୍ପାନୀକୁ ଲାଗିକି ଶୈଳଶ୍ରୀ ଏଣ୍ଟରପ୍ରାଇଜ୍, ଏତେ ବଡ଼ ସୁନ୍ଦର ଜାଗା, ରୁଚି କମ୍ପାନୀ ସେ କମ୍ପାନୀର ଜାଗାଟାକୁ କିଣିନେଲେ। ଶାସ୍ତ୍ର କହୁଛି, ଯଦି କୌଣସି କର୍ମଚାରୀର ପ୍ରାପ୍ୟ ପଇସା ପାଇପାରି ନାହିଁ, ଯଦି ମାଲିକର ଅସୁବିଧା ଅଛି, ସେ ତାର ଜମି ବିକିଲେ ତାର ପଇସା ସେ ଶ୍ରମିକକୁ ଦେଇପାରିବେ, ଆଇନଗତ ଅଛି। କିନ୍ତୁ ଏଠି ରୁଚି କମ୍ପାନୀ ଜାଗାଟାକୁ କିଣିନେଲେ। ରୁଚି କମ୍ପାନୀକୁ ସଂଘ ତରଫରୁ, ମାନେ ଆମର କର୍ମଚାରୀ ଭାବେ ଲେଖିକି ଜଣାଇଲେ, ତାଙ୍କର ଲେବର କୋର୍ଟର ଜଜମେଣ୍ଟ ସବୁ ଦେବା ପରେ ରୁଚି କମ୍ପାନୀ କହିଲେ, ତା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ଏବଂ ଯେଉଁ କମ୍ପାନୀରେ, ଶୈଳଶ୍ରୀ କମ୍ପାନୀରେ ଯେଉଁ କ୍ୱାର୍ଟର ଥିଲା, ସେ କ୍ୱାର୍ଟରରେ ଯେଉଁ କର୍ମଚାରୀମାନେ ବିଗତ ଦିନରୁ ରହି ଆସିଛନ୍ତି, ଏବେ ରୁଚି କମ୍ପାନୀ କହୁଛନ୍ତି, ତୁରନ୍ତ ସେ ଘର ଖାଲି କର, ବୁଲଡୋଜର ଲଗେଇକି। ଶେଷରେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିଥିଲା। କମ୍ପାନୀ ମାଲିକ ଅଣଦେଖା କରିଚାଲିଥିବା କର୍ମଚାରୀମାନଙ୍କର 19 ବର୍ଷର ସମସ୍ୟାର ସମାଧାନ ହୋଇଥିଲା। ସଂଘର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁଙ୍କ ସହ ଆଲୋଚନା ପରେ ଶୈଳଶ୍ରୀ ଏଣ୍ଟରପ୍ରାଇଜର ମାଲିକ 12 ଲକ୍ଷ ଟଙ୍କାର ଚେକ୍ କର୍ମଚାରୀମାନଙ୍କୁ ପ୍ରଦାନ କରିଥିଲେ।